ପାର୍ସଲ କୋଚ୍ରେ ରାତି ସାରା ଭାରତର ସବୁଠାରୁ ସାହସିକ ଟ୍ରେନ୍ ଡକାୟତ ଘଟିସାରିଛି। କିଛି ସମୟ ପରେ ଆରବିଆଇର ଅଧିକାରୀମାନେ ସିଲ୍ ହୋଇଥିବା କନସାଇନମେଣ୍ଟ ଗ୍ରହଣ କରିବାକୁ ଆସିଲେ। ଯେତେବେଳେ ପାର୍ସଲ କୋଚ୍ର ଦ୍ୱାର ଖୋଲାଗଲା, ସମସ୍ତେ କିଛି ସେକେଣ୍ଡ ପାଇଁ ସ୍ତବ୍ଧ ହୋଇଗଲେ। କୋଚ୍ର ଛାତରେ ଗୋଟିଏ ବଡ଼ ଗର୍ତ୍ତ, ଭଙ୍ଗା କାଠ ବକ୍ସ, ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଥିବା 100, 500 ଏବଂ 1000 ଟଙ୍କିଆ ନୋଟ୍। ଗୋଟିଏ କଥା ସ୍ପଷ୍ଟ ହୋଇଗଲା, କେହି ଛାତ କାଟି କୋଚ୍ ଭିତରକୁ ପ୍ରବେଶ କରିଥିଲା ଏବଂ କୋଟି କୋଟି ଟଙ୍କା ନେଇ ଫେରାର ହୋଇଯାଇଥିଲା। ଷ୍ଟେସନରେ ମୁହୂର୍ତ୍ତ ମଧ୍ୟରେ ହଇଚଇ ସୃଷ୍ଟି ହୋଇଗଲା। 2016 ଅଗଷ୍ଟ, ସେହି ସାହସିକ ଡକାୟତି ପରେ ତାମିଲନାଡୁ ପୋଲିସ, ରେଲୱେ ପୋଲିସ ଏବଂ ଆର୍ପିଏଫ୍ ସମସ୍ତେ ଏହି କେସ୍ ସମାଧାନ କରିବାକୁ ଚେଷ୍ଟା କରୁଥିଲେ। ପୁରା ଟ୍ରେନ୍କୁ ତୁରନ୍ତ ସିଲ୍ କରାଗଲା। ତାପରେ ଆରମ୍ଭ ହେଲା ନୋଟ୍ ଗଣନା। ଗଣନା ଶେଷ ହେବା ପରେ ଯେଉଁ ସଂଖ୍ୟା ସାମ୍ନାକୁ ଆସିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ମୋଟ 5 କୋଟି 78 ଲକ୍ଷ ଟଙ୍କା ଗାୟବ ଥିଲା। ଖବରଟି କିଛି ଘଣ୍ଟା ମଧ୍ୟରେ ସାରା ଦେଶରେ ବ୍ୟାପିଗଲା। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଚଳନ୍ତା ଟ୍ରେନ୍ରୁ ଏତେ ବଡ଼ ଡକାୟତି ହେଲା କେମିତି? ପ୍ରଥମେ ଏହି କେସ୍ର ତଦନ୍ତ ଆରମ୍ଭ ହେଲା। ଗଭର୍ଣ୍ଣମେଣ୍ଟ ରେଲୱେ ପୋଲିସ ଏବଂ ତାମିଲନାଡୁ ପୋଲିସ ଫରେନ୍ସିକ୍ ଟିମ୍ କୋଚ୍ର ଛାତ, କାଠ ବକ୍ସ ସବୁଠାରୁ ନମୁନା ସଂଗ୍ରହ କଲେ। ସମସ୍ତଙ୍କ ଆଶା ଥିଲା, ଚୋରମାନେ ନିଶ୍ଚୟ କିଛି ନା କିଛି ପ୍ରମାଣ ଛାଡ଼ି ଯାଇଥିବେ ଏବଂ ସେହି ଆଶା ସତ୍ୟ ହେଲା। Forensic team